ମୁତୟନ ଥିବା ସେନାର ଅଧିକାରୀଙ୍କୁ ଦେଇଥିଲେ ଅକଥନୀୟ ନିର୍ଯାତନା। ଏବେ ସେମାନଙ୍କ ମଧ୍ୟରୁ କିଛି ସେନା ଅଧିକାରୀ ବଖାଣିଛନ୍ତି ସେ ଲୋମହର୍ଷକ ଆକ୍ରମଣର କଥା। ତେବେ ଗାଜା ସୀମାନ୍ତ କିବୁଜରେ ଏହି ଆକ୍ରମଣକୁ 9-11 ଆକ୍ରମଣ ସହିତ ତୁଳନା କରିଛନ୍ତି। ସମସ୍ତ ଲେମ୍ବୁ ଚାଷ ଫଳ ପନିପରିବା କ୍ଷେତକୁ ହମାସ ଆତଙ୍କବାଦୀ ଉଜାଡ଼ି ଦେଇଛନ୍ତି। ଘନ ଘନ ରକେଟ୍ ମାଡ଼ ବୁଲେଟ୍ ମାଡ଼ କରିବା ସହିତ ବିସ୍ଫୋରଣ ନିଆଁରେ ଜାଳି ଦେଇଥିଲେ। ଆତଙ୍କବାଦୀଙ୍କ କବଳରୁ ମୁକ୍ତ କରିବା ଲାଗି ଇସ୍ରାଏଲ ସେନା 3 ଦିନ ଧରିକି ପ୍ରାଣମୂର୍ଚ୍ଛା ଲଢ଼ିଥିଲେ। ଏବେ ବି ସେ ଅଞ୍ଚଳରେ ପଡ଼ିଛି ମେସିନ୍ ଗନ୍, ଖଚିତ ଗାଡ଼ି, ମେଡିସିନ୍, ଆତଙ୍କବାଦୀଙ୍କ ଜୋତା, ଅନ୍ୟ ସାଜ ସରଞ୍ଜାମ, ଟର୍ଚ୍ଚ, ମୋଟର ସାଇକେଲ, ଗ୍ରେନେଡ୍, ଅନ୍ୟ ଅସ୍ତ୍ରଶସ୍ତ୍ର ପଡ଼ି ରହିଛି। ତେବେ ଗତ 4 ଦିନ ଧରିକି ଗ୍ରେନେଡ୍ ଏବଂ ବିସ୍ଫୋରଣରେ କମ୍ପୁଥିବା କିବୁଜର ଏହି ଗାଁ ଏବେ ଶାନ୍ତ। ଏହାକୁ ଆତଙ୍କବାଦୀଙ୍କ କବଳରୁ ଫେରାଇ ଆଣିଛନ୍ତି ଇସ୍ରାଏଲ ସେନା। ଦେଶକୁ ଫେରିବେ ଇସ୍ରାଏଲରେ ଫସିଥିବା ଭାରତୀୟ ଅପରେସନ୍ ଅଜି ଆରମ୍ଭ କଲେ ଭାରତ ସରକାର। ଯୁଦ୍ଧ ପ୍ରଭାବିତ ଇସ୍ରାଏଲରୁ ଭାରତୀୟଙ୍କୁ ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସ୍ୱତନ୍ତ୍ର ଚାର୍ଟର୍ ବିମାନରେ ଫେରିବେ ସେଠାରେ ଇସ୍ରାଏଲରେ ଫସିଥିବା ଭାରତୀୟ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର କହିଛନ୍ତି କି ଭାରତୀୟଙ୍କ ସୁରକ୍ଷା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ତେଣୁ ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ପଡ଼ିନି ଫୁଲ୍ ଷ୍ଟପ୍, ଏବେ ଆଉ ଏକ ଯୁଦ୍ଧ ଇସ୍ରାଏଲ ପାଲେଷ୍ଟାଇନ୍। ଯୁଦ୍ଧର ପ୍ରଭାବ ପଡ଼ିଛି ଅନ୍ତର୍ଜାତୀୟ ବଜାରରେ। 5 ଦିନର ଯୁଦ୍ଧ ଭିତରେ ସୁନା ଦର ବଢ଼ିଲାଣି, ସୁନା ଦର 10 ଗ୍ରାମ ପିଛା 874 ଟଙ୍କା ବୃଦ୍ଧି ପାଇଛି। ଏବେ ସୁନା ଦର 57,415 ପହଞ୍ଚିଛି, ଆହୁରି 3,000 ମହଙ୍ଗା ହୋଇପାରେ ସୁନା। ପଶ୍ଚିମ ଏସିଆରେ ଯୁଦ୍ଧ ଜାରି ରହିଲେ ସୁନା ଦର ବଢ଼ିବାର ଅନୁମାନ କରାଯାଉଛି। ଯୁଦ୍ଧର ପ୍ରଭାବ ପଡ଼ିଛି ସୁନା ବଜାର ଉପରେ। ସୁନା ଦର ବଢ଼ିଲେ ପ୍ରାୟତଃ ଦେଶ ଏହାଦ୍ୱାରା ପ୍ରଭାବିତ ହେବ, ଏଭଳିକି 60,000 ଟପିଯାଇପାରେ ସୁନା ଦର। ଏଣୁ କିଛି ସମୟ ପାଇଁ ସୁନା ନ କିଣିବା ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପରାମର୍ଶ ଦେଇଛନ୍ତି। କହିଛନ୍ତି ସୁନା ଏକ ନିହାତି ଆବଶ୍ୟକ ସାମଗ୍ରୀ ନୁହେଁ, ତେଣୁ ଏବେ ସୁନା ନ କିଣି କିଛି ସମୟ ଅପେକ୍ଷା କରିବାକୁ ବିଶେଷଜ୍ଞ କହିଛନ୍ତି। ବିହାର ବକ୍ସରେ ଟ୍ରେନ୍ ଦୁର୍ଘଟଣା। ରଘୁନାଥପୁର ଷ୍ଟେସନ୍ ପାଖରେ ରେଳ ଧାରଣାରୁ ବିଚ୍ୟୁତ ହେଲା ନର୍ଥ ଇଷ୍ଟ ଏକ୍ସପ୍ରେସ୍। ଟ୍ରେନ୍ର 21 ବଗି ଲାଇନ୍ଚ୍ୟୁତ ହୋଇଛି। ଏପର୍ଯ୍ୟନ୍ତ 4 ଜଣଙ୍କ ମୃତ୍ୟୁ ହୋଇଛି, 90ରୁ ଅଧିକ ଲୋକ ଆହତ ହୋଇଛନ୍ତି। ନୂଆଦିଲ୍ଲୀରୁ ଆସାମର ତିନ୍ସୁକିଆକୁ ଯାଉଥିଲା ଟ୍ରେନ୍। ଦୁର୍ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ସେହିପରି ରେଳ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟ୍ରେନ୍ ଦୁର୍ଘଟଣା ଯୋଗୁଁ ସମ୍ପୃକ୍ତ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଟ୍ରେନ୍ ଭିତରେ ରହିଯାଇଥିବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ବ୍ରହ୍ମପୁର ଜେଲ୍ରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିବା ପାଇଁ ଆସିଛି ଏକ ନୂଆ ମେସିନ୍। ଏ ମେସିନ୍ର ହେଉଛି ନନ୍ ଲିନିୟର୍ ଜନ୍ସନ୍ ଡିଟେକ୍ଟର ମେସିନ୍। ଜେଲ୍ ପରିସରରେ ମୋବାଇଲ୍ ହେଉ ଅଥବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯେଉଁଠି ବି ଲୁଚାଇ ରଖିଲେ ଏହି ମେସିନ୍ ତାକୁ ଚିହ୍ନଟ କରିପାରିବ। ଏପରିକି ଏକ ମୋବାଇଲ୍କୁ ବ୍ୟାଟେରୀ ସିମ୍ ବାହାର କରି ମାଟି ତଳେ ଲୁଚାଇ ରଖିଲେ ମଧ୍ୟ ତାକୁ ଚିହ୍ନଟ କରିବାରେ ଏ ମେସିନ୍ କାମ କରିପାରିବ। ଏ ମେସିନ୍ର ଦାମ 15,50,000 ଟଙ୍କା ରହିଛି। ସେହିପରି 12 ବଡି ଅନ୍ କ୍ୟାମେରା ମଧ୍ୟ ବ୍ରହ୍ମପୁର ଜେଲ୍କୁ ଆସିଛି। ରାୟଗଡ଼ାସ୍ଥିତ ରେଲୱେ ଷ୍ଟେସନ୍ ନିକଟରେ ରେଳ କୋଚ୍ ରେଷ୍ଟୁରାଣ୍ଟ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ଏକ ରେଳ ଡବାକୁ ଉନ୍ନତ ଏବଂ ଅତ୍ୟାଧୁନିକ ପ୍ରଣାଳୀରେ ସୁସଜ୍ଜିତ କରାଯାଇ ଏକ ନୂତନ ଧରଣର ରେଷ୍ଟୁରାଣ୍ଟ ରେଳ ବିଭାଗ ପକ୍ଷରୁ ତିଆରି କରାଯାଇଛି। ଏ ରେଷ୍ଟୁରାଣ୍ଟରେ ଇଣ୍ଡିଆନ୍, ଚାଇନିଜ୍, ଟିଫିନ୍ ଭଳି ଅନେକ ଖାଇବା ମିଳୁଛି। ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯୁବ କଂଗ୍ରେସର ସଂକଳ୍ପ ସମାବେଶ। ଧାମରାସ୍ଥିତ ମା ଧାମରାଇ ମନ୍ଦିର ନିକଟରୁ ଏକ ମୋଟର ସାଇକେଲ ରାଲି ବାହାରି ତିହିଡ଼ି ପିରହାଟ ଆରଡ଼ିଠାରୁ ବହୁ ସଂଖ୍ୟାରେ କର୍ମୀ ବାଇକ୍ ରାଲିରେ ବାହାରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଦିଗଚିଆ ବଜାରଠାରେ ପହଞ୍ଚିଥିଲା। ପରେ ବିଜୁ ସ୍ମୃତି ଭବନଠାରେ ବ୍ଲକ ସଭାପତି
बैलोचन पंडा अध्यक्षतार संकल्प समावेश अनुषित होता मुख्य अतिथि भाव में जिला कंग्रेस कमिटर सभापति अशोक दास नारीनेत्री मधुमिता सेठी मुखपात्र शुभेन्दु राय महापात्र चांदवाड़ी कंग्रेस नेता दिगंबर दास प्रमुख जोगदे दुईार चबीस निर्वाचन में कंग्रेस चांदवाड़ी निश्चित जित सब कंग्रेस कर्मी एकजुट हो रहा आहवान दीजिए समावेश में बहु संख्य कंग्रेस कर्मी जोगदे ब्रह्मपुर गोसाणी नुआगांधा नीलकंठ नगर महिला पिटिपिटी हत्या कर मृत महिला जनक होती सौदामिनी रथ सौदामिनी शिशु सुरक्षा कमिटर जन सदस्य गत विलंबित रात हत्या कर सौदामिनी ड्राइवर ही हत्याकारी अभियुक्त ड्राइवर को गोसाणी नुआगां थाना अटक रखी पुलिस हत्यार व्यवहित लुहा कटर को जबत कर पुलिस तेज हत्यार कारण अस्पष्ट अच्छी जनसंपर्क पदयात्रे शक्ति प्रदर्शन कले अतावीर विधायक तथा बीजेडी महिला राज्यसभा नेत्री स्नेहांगिनी छुरिया बीजेडी जनसंपर्क पदयात्रा में अतावीर में हजार हजार पुरुष महिला सामिल हो मुख्यमंत्री को धन्यवाद जनाइछन्ते मुख्यमंत्री विकासधारा नीति आदर्श जनहितकर कार्य स्वच्छ निर्मल शासन लोकों आकृष्ट कर मुख्यमंत्री कथार नुहे कामें ही देखा पदयात्रा में सामिल होते ग्राम्य उन्नयन मंत्री प्रीतिरंजन घड़ाई झारसुगुड़ा विधायिका दीपाली दास बरगड़ विधायक देवेश आचार्य बरगड़ जिला पर्यवेक्षक सुधीर समर तेज अतावीरा हाईस्कल पड़िया आयोजित साधारण सभा में राज्य सरकार लोकाभिमुखी योजना घर को घर पहुंचाइब दल अधिक मजबूत करने गुरुत्व देते नेता और कर्मी यह अवसर में अतावीरा निर्वाचन मंडल शताधिक बीजेपी कर्मी बीजेडी में सामिल होते सामान्य गेंडु चारा को नहीं जघन्य हत्याकांड बार वर्ष नाबालिका को हत्या कर टांगीदे पड़ोसी मयूरभंज थाना उदला थाना भालू हुरुडा गांव एभली देखा कि घटना घटी मृतक होती सरस्वती हांसा पड़ोसी घर गेंडु गछ चोरी करिवारु निर्घात माड़ मार सहित हत्या कर टांगी अभियोग आनी मृतकों मां सूचना अनुसार मां निज झी को पड़ोसी घर छाड़ सार्टिफिकेट आने जाते पड़ोसी घर किसी चारा गछ आ हेले चारा गछगुड़ नाबालिका जनक चोरी कर अभियोग आनी पड़ोसी और पीटीपी मारी मां अभियोग कर उदला पुलिस घटनास्थल में पहुंची शव व्यवच्छेद पठाई अधिक तदंत जारी रखी सुंदरगढ़ जिलार विभिन्न अंचल में हाथी आक्रमण में धन जीवन नष्ट गत किदिन धरिकी बड़गां सदर फरेस्ट रेंज में हाथी उपद्रव लागि रहिथिला आज लेफ्टीपरा फरेस्ट रेंजर गुंडियाडीही एवं खर लछ्रापल में हाथी आक्रमण में जड़े वृद्धा जड़े युवक गुरुतर होती सका शौच जाए हठात हाथी सम्मुखें आसी जाते युवक फल हाथी सुंधरे कचाड़ी अन्य वृद्धा जनक हाथी कचाड़ी वृद्धा हाथ भांगी जा छाती में गभर आघात लगी मेडिकाल भर्ती कर गुतर युवकों मुंड में गभर आघात लगी राउरकेला को स्थानातर कर खोर्धा जिला बीजेडी पदयात्रा अनुषित हो मुख्यमंत्री नवीन पटनायक आह्वान क्रमे जिला बीजेडी सभापति विभूति भूषण बलवंतरायों नेतृत्व में पदयात्रा अनुषित हो जटणी पौर परिषद विशाल जनसंपर्क पदयात्रा अनुषित हो अवसर में जटणी निर्वाचन मंडल समस्त निर्वाचित जनप्रतिनिधि महिला युवक छात्र एकत्रित पदयात्रा को सफल कर जटणी ब्लॉक छक जनसंपर्क पदयात्रा आरंभ हो पूरा सहर परिक्रमा करे टाउन हॉल सम्मुखें पदयात्रा शेष होता आगामी दिन में लोकों पाक जवा सहित समस्या समाधान सरकार समस्त जनकल्याणकारी योजना को सफल हो जिला सभापति कहते हैं।